ରାଧାରେ ପରିସ୍ଥିତି ପାଇଁ ବହୁତ ରାଧାକୁ ମୁଁ କଣ କିଣି ସଜେଇ ଦେଇଛି। ତାହେଲେ ଠିକ ଅଛି, ତମେ ଯଦି ସମସ୍ତେ ରାଧାର ହାତ ଛାଡ଼ିଦବ, ମୋ ରାଧାର ହାତ ମୁଁ ଧରିବି। ବିଶ୍ୱାସ କର, ନୀରବ ରହିବାର ମାନେ ସୁନା ପିଲା ନୁହେଁ। ଏ ରାମ ଭିତରେ ସତ ଅଛି, ଶୈତାନ ବି ଅଛି। ଆଜି କିଛି ଲୋକମାନଙ୍କ ଠାରୁ ମୁଁ ଏଇଥିପାଇଁ ଦୂରେଇକି ରହୁଛି ଯେ ମୋ ଅପା ମା ହାତରେ ଗୋଟେ ଅଦୃଶ୍ୟ ହାତ କଡ଼ି ପକେଇ ଦେଇଛି। ନା ମୁଁ କାହାକୁ କିଛି କହିପାରୁଛି, ନା ମୁଁ କିଛି କରିପାରୁଛି। ଆଉ ତା ନହେଲେ ସେ କରିବୁ ତୁ ରାଜି ହବ। ତୋରି ଭରସାରେ ଆମେ ତାକୁ ସ୍ୱାକ୍ଷରତା ଦେଇଥିଲୁ। ତୋ ସାହସରେ ସେ ଉଡ଼ାଚଳ ହେଇ ପଲଟି ଯାଇଥିଲା। ହେଲେ ଆଜି ତୋରି ପାଇଁ ସେ ଗୋଟେ ଜିଅନ୍ତା ଶବ ପାଲଟି ଗଲା। ଆହୁରି ବଡ଼ ବଡ଼ କଥା କହୁଛୁ। ଯା, ମୋ ଆଖି ସାମ୍ନାରୁ ଚାଲି ଯା। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? चली जाए तो अरे तू भी हमारे कोड़े बदल जा रही हो। मैं तो कहले तू एठो चली जा। जेल पहुंचे तो तुम्हें मन मते क्षमा न करी छ। मैं घर छाड़ी कुआर बिछि केतो शीघ्र पारुछु मो घर छाड़ी जाई चली जा। थोड़ी मो कथाटी के बुझिए भाई चेष्टा कर। ओ तोते भलरे पचारुची तू जे पूर्ण लागी जेबे कोन कहिलो जिपुरी जेबे जिपुरी तो जिबेले बेड़े बेड़े तो छाकी रे छाड़ दिए समायो ए पाखरे मुलाड़े दी से पाखटा खटा मायो जीवन का चाहे जीवे आउटी के जीवन संपर्क डरना दिए जी जी मारी गच्छा डाले कली जाची बंची पाई ये मिछा कहूची एही सुनी पर नहीं एठी हृदय ना जाए भागी काहे दिया आस्तिलो मन हस्तिले ସେମାନେ ତତେ ମାରି ଦେଇଥାନ୍ତେ। ମୁଁ ମରି ଯାଇଥିଲେ ତୋର କଣ ହେଇ ଯାଇଥାନ୍ତା? ତୋ ବିନା ମୁଁ କିଛି ନୁହଁ, ଏ କଥା କଣ ତୁ ଜାଣିବୁ? ମୁଁ ତୋର କିଏ? ସବୁ କିଛି କଣ ଅଛି ମୋ ପାଖରେ? କଣ ନାହିଁ ତ ପାଖରେ? ଘୁରା ଘୁରା ଗାଲ ଅଛି, ଗୋଲାପି ଗୋଲାପି ଓଠ ଅଛି। ଜାଣିଛୁ ରାଧା, ତୁ ଆମ ଘରକୁ ଯିବୁ ବୋଲି ମୋ ଅପା ବାଡ଼ିରେ ହଳଦୀ ଲଗେଇଛି। ତୋ ହଳଦୀ ମାଟି ତୋ ଗାଲରେ ଲଗେଇବି, ଆଉ ତତେ ଦେଖି ମୁଁ କହିବି ଘୋରା ଘୋରା ଗଲେ ହଳଦୀ ମାଖି ଦଉଛୁ ଯେବେ ତୁ ହସି ଟୋକା ତ ଟୋକା ତୋ ହସ ଦେଖି ବୁଢା ବି ଯିବେ ହସି।
ଏତେ ଭଲ ହନି ରେ ପାଗଳ। ଏଠି ଠାକୁର ମାନେ ଅନ୍ଧାରିଆ ମନ୍ଦିର ଭିତରେ ବନ୍ଦୀ ହେଇ ରହନ୍ତି। ତୁ ମୋ ସାଙ୍ଗରେ ଥିଲେ ସେ ପଥର ମନ୍ଦିର ସବୁ ମୋ ପାଇଁ ତୀର୍ଥକ୍ଷେତ୍ର ହେଇଛି ରାଧା। ତୁ ଦେଖିବୁ ଯୋଉମାନେ ଆସି ଆମକୁ ମାଡ଼ ମାରୁଛନ୍ତି, ଘୃଣା କରୁଛନ୍ତି, ଦିନ ଆସିବ ସେମାନେ ଆମକୁ ପୁଣି ଭଲ ପାଇବେ, ମୁଣ୍ଡରେ ମୁଣ୍ଡେଇବେ। ଭାବିଥିଲି ଆଉ କିଛି ଦିନ ବଞ୍ଚିଯିବି, ହେଲେ ତୁ ମତେ ଯେମିତି ଭଲ ପାଉଛୁ ନା, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି, ମୁଁ ମରିଯିବି। ଏଇ, ତୋର କିଛି ହବନି କାହିଁକି ନା ତୋ ପ୍ରେମରେ ଏ ରାମ ପରା କେବେଠୁ ମରି ସାରିଛି। ରାମ